कंप्यूटर ଏହି ଭିଡିଓରୁ ତୁମେ ଶିଖିବାକୁ ପାଇବ କମ୍ପ୍ୟୁଟର ବିଷୟରେ କିଛି ସାଧାରଣ ଜ୍ଞାନ ଏବଂ କମ୍ପ୍ୟୁଟର କିଭଳି କାର୍ଯ୍ୟ କରିଥାଏ। କମ୍ପ୍ୟୁଟରର ଉପଯୋଗ ବହୁତ କ୍ଷେତ୍ରରେ ହୋଇଥାଏ, ଯେଭଳିକି ଘରେ, ଅଫିସରେ, ରେଲୱେ ଷ୍ଟେସନରେ ଏବଂ ଦୋକାନଗୁଡ଼ିକରେ। ଏହାଛଡ଼ା ଡାକ୍ତରଖାନା, ବିମାନ କେନ୍ଦ୍ର, ଦୂରଦର୍ଶନ, ବିଜ୍ଞାନ କେନ୍ଦ୍ର ଆଦି ନାନା ସ୍ଥାନରେ ଏହାର ଉପଯୁକ୍ତ ହୋଇଥାଏ। ସାଧାରଣ ଭାବେ ଏହାର ବ୍ୟବହାର ହୋଇଥାଏ ଚିଠି ପ୍ରସ୍ତୁତ କରିବା ପାଇଁ, ଯାହାକୁ ଆମେ ଡକ୍ୟୁମେଣ୍ଟ କହୁ। କର୍ମଚାରୀମାନଙ୍କ ଆକାଉଣ୍ଟ ସ୍ଲିପ୍ ବା ଚେକ୍ ପ୍ରସ୍ତୁତ, ଇମେଲ୍ ସାହାଯ୍ୟରେ ଚିଠି ଆଦାନ ପ୍ରଦାନ, ଟ୍ରାଫିକ୍ ନିୟନ୍ତ୍ରଣ, ଅନ୍ୟ କମ୍ପ୍ୟୁଟରରୁ ତଥ୍ୟ ଆଣିବା ପାଇଁ, ପାଣିପାଗ ସୂଚନା, କୋଠା, ଗାଡ଼ି ଆଦିର ଡିଜାଇନ୍, ଚଳଚ୍ଚିତ୍ର ପାଇଁ ଆନିମେସନ୍, ରୋଗଙ୍କ ଚିକିତ୍ସା ପାଇଁ ଇତ୍ୟାଦି। ତୁମମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥାଇପାରେ କି କମ୍ପ୍ୟୁଟର ଶବ୍ଦଟି ଆସିଛି କେଉଁଠୁ। କମ୍ପ୍ୟୁଟର ଶବ୍ଦଟି ଆସିଛି କମ୍ପ୍ୟୁଟ ଠାରୁ, ଅର୍ଥାତ୍ ହିସାବ କରିବା। କିନ୍ତୁ କମ୍ପ୍ୟୁଟରର ବ୍ୟବହାର କେବଳ ହିସାବ ପାଇଁ ସୀମିତ ନାହିଁ, ଯାହା ଆମେ ଅନେକ ଉଦାହରଣ ଦେଖିଆସିଛୁ। ସଂକ୍ଷେପରେ କହିଲେ, କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର ଯାହା କିଛି ନିବେଶ ତଥ୍ୟ ଗ୍ରହଣ କରେ, ନିର୍ଦ୍ଦେଶ ଅନୁଯାୟୀ ତା'ର କାର୍ଯ୍ୟ କରେ ଏବଂ ଫଳାଫଳ ପ୍ରଦାନ କରିଥାଏ। ଏବେ ଆମେ ଦେଖିବା କମ୍ପ୍ୟୁଟରର ଗଠନ ଶୈଳୀ ଏବଂ ସଂଗଠିତ କାର୍ଯ୍ୟପ୍ରଣାଳୀ। ମୋଟାମୋଟି ଭାବରେ ଦେଖିଲେ କମ୍ପ୍ୟୁଟରର ଚାରୋଟି ବିଭାଗ ଅଛି। ସେମାନେ ହେଲେ ନିବେଶ ବିଭାଗ ବା ଇନପୁଟ ୟୁନିଟ୍, କେନ୍ଦ୍ରୀୟ କାର୍ଯ୍ୟ ନିର୍ବାହୀ ବିଭାଗ ବା CPU, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସ୍ମୃତି କୋଷ ବା ଇଣ୍ଟରନାଲ୍ ମେମୋରୀ ଏବଂ ନିର୍ଗମ ବିଭାଗ ବା ଆଉଟପୁଟ୍ ୟୁନିଟ୍। କେନ୍ଦ୍ରୀୟ କାର୍ଯ୍ୟ ନିର୍ବାହୀ ବିଭାଗ ବା CPU ମଧ୍ୟରେ ଆହୁରି ଦୁଇଟି ବିଭାଗ ଅଛି, ସେମାନେ ହେଲେ ନିୟନ୍ତ୍ରଣ ବିଭାଗ ବା କଣ୍ଟ୍ରୋଲ ୟୁନିଟ୍ ଏବଂ ଗଣିତ ଓ ତର୍କିକ ବିଭାଗ ବା ALU, ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ପ୍ରଥମେ ଆମେ ଦେଖିବା ନିବେଶ ବିଭାଗ ବା ଇନପୁଟ୍ ୟୁନିଟ୍। କମ୍ପ୍ୟୁଟରର ନିବେଶ ବିଭାଗ ସେ ବିଭାଗକୁ କୁହାଯାଏ ଯାହାର ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ତଥ୍ୟ ପ୍ରଦାନ କରିଥାଉ। ତେଣୁ କିବୋର୍ଡ଼, ମାଉସ୍, ମାଇକ୍ରୋଫୋନ୍ ଇତ୍ୟାଦି ହେଲେ ନିବେଶ ଯନ୍ତ୍ର, କାରଣ ଏହାକୁ ବ୍ୟବହାର କରି ଆମେ କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦେଇଥାଉ। ଏହାକୁ ମଧ୍ୟ କେବଳ ପଠନ ବା ରିଡ୍ ଓନ୍ଲି ଯନ୍ତ୍ର କୁହାଯାଇଥାଏ। ନିର୍ଗମ ବିଭାଗ ବା ଆଉଟପୁଟ୍ ୟୁନିଟ୍ ସେ ବିଭାଗକୁ କୁହାଯାଏ ଯାହାଦ୍ୱାରା କମ୍ପ୍ୟୁଟର ବିଶ୍ଳେଷିତ ଫଳାଫଳ ଆମକୁ ପ୍ରଦାନ କରିଥାଏ। ମନିଟର, ପ୍ରିଣ୍ଟର, ସ୍ପିକର ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ଏଗୁଡ଼ିକୁ କେବଳ ଲିଖନ ବା ରାଇଟ୍ ଓନ୍ଲି ଯନ୍ତ୍ର ମଧ୍ୟ କୁହାଯାଇଥାଏ। ସ୍ମୃତିକୋଷ ବା ଇଣ୍ଟରନାଲ୍ ମେମୋରୀ କମ୍ପ୍ୟୁଟରର ସେ ସ୍ଥାନକୁ କୁହାଯାଏ ଯାହା ତଥ୍ୟ, ଅନୁଦେଶ ଏବଂ ବିଶ୍ଳେଷିତ ଫଳାଫଳ ଗଚ୍ଛିତ କରି ରଖିଥାଏ। ଏହାର ଦୁଇ ଭାଗ ଅଛି, ପ୍ରାଥମିକ ସ୍ମୃତି ବା ପ୍ରାଇମେରୀ ମେମୋରୀ ଏବଂ ସହାୟକ ସ୍ମୃତି ବା ଅକ୍ସିଲାରୀ ମେମୋରୀ। ପ୍ରାଥମିକ ସ୍ମୃତି ତାକୁ କୁହାଯାଏ ଯାହା ବିଦ୍ୟୁତ୍ ଥିବା ପର୍ଯ୍ୟନ୍ତ ତଥ୍ୟକୁ ଧରି ରଖିପାରେ, କିନ୍ତୁ ସହାୟକ ସ୍ମୃତି ସେ ଯେ ବିଦ୍ୟୁତ୍ ଶକ୍ତି ବିଚ୍ଛିନ୍ନ ହୋଇଗଲେ ମଧ୍ୟ ତଥ୍ୟକୁ ଧରି ରଖିପାରିଥାଏ। କମ୍ପ୍ୟୁଟରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଭାଗ ହେଉଛି କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବିଭାଗ ବା CPU, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହାର ଦୁଇଟି ବିଭାଗ ରହିଛନ୍ତି, ଗଣିତ ଓ ତାର୍କିକ ବିଭାଗ ବା ALU, ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ଏହା ମିଶାଣ, ଫେଡ଼ାଣ ଇତ୍ୟାଦି ଗାଣିତିକ ପ୍ରକ୍ରିୟା ଏବଂ ତୁଳନା ଭଳି ତାର୍କିକ ପ୍ରକ୍ରିୟା କାର୍ଯ୍ୟକାର କରିଥାଏ। ଏହାଛଡ଼ା ଆଉ ଏକ ବିଭାଗ ଅଛି ଯାହାକୁ କୁହାଯାଏ ନିୟନ୍ତ୍ରଣ ବିଭାଗ ବା କଣ୍ଟ୍ରୋଲ ୟୁନିଟ୍। ଏହା ନିବେଶ ଯନ୍ତ୍ର ଠାରୁ ତଥ୍ୟ ପଢ଼େ, ସେ ତଥ୍ୟକୁ ଠିକ୍ ବିଭାଗକୁ ପଠାଏ ଏବଂ ନିର୍ଗମ ଯନ୍ତ୍ରକୁ ସକ୍ଷମ କରେ, ତେଣୁ ଏହାର ନାମ ହେଉଛି କଣ୍ଟ୍ରୋଲ ୟୁନିଟ୍। ବର୍ତ୍ତମାନ ଆମେ ଦେଖିବା କିଭଳି ସମସ୍ତ ବିଭାଗ ମିଳିମିଶି କାର୍ଯ୍ୟ କରିଥାନ୍ତି। କମ୍ପ୍ୟୁଟର ଦ୍ୱାରା ଯଦି ଆମର କେବେ କିଛି କାର୍ଯ୍ୟ କରିବାର ଥାଏ, ଆମେ ନିବେଶ ବିଭାଗରେ ତଥ୍ୟ ବା ନିର୍ଦ୍ଦେଶ ଦେଇଥାଉ। ତାପରେ ତଥ୍ୟର ଯାଞ୍ଚ CPU ଦ୍ୱାରା ହୋଇଥାଏ ଏବଂ CPU ପରେ ତା ପ୍ରାଥମିକ ସ୍ମରଣ କୋଷରେ ଯାଇ ଗଚ୍ଛିତ ହୋଇଯାଏ। ବର୍ତ୍ତମାନ ନିୟନ୍ତ୍ରଣ ବିଭାଗ ନିର୍ଦ୍ଦେଶକର ଯାଞ୍ଚ କରି ତାକୁ ତାର୍କିକ ବିଭାଗକୁ ପଠାଇ ଦେଇଥାଏ, ଯେଉଁଠାରେ ହିସାବ ହୋଇ ଫଳାଫଳ ବାହାରିଥାଏ। ସେ ଫଳାଫଳ ପୁଣି ଆସି ପ୍ରାଥମିକ ସ୍ମୃତି କୋଷରେ ଗଚ୍ଛିତ ହୋଇ ରୁହେ। ବର୍ତ୍ତମାନ ନିୟନ୍ତ୍ରଣ ବିଭାଗର ନିର୍ଦ୍ଦେଶ ଅନୁସାରେ ନିର୍ଗମ ବିଭାଗ ସେଗୁଡ଼ିକୁ ପ୍ରଦର୍ଶନ କରିଥାଏ। ଯଦି ଆବଶ୍ୟକତା ଆସେ ତ ଫଳାଫଳ ସହାୟକ ସ୍ମୃତିରେ ବି ଗଚ୍ଛିତ ହୋଇ ରହିପାରେ। ତେଣୁ ବର୍ତ୍ତମାନ ଆମେ ଜାଣିଲେ କିଭଳି ସମସ୍ତ ବିଭାଗ ପରସ୍ପରର ସହାୟତା କରିଥାନ୍ତି। ଦ୍ୱିକ ସଂଖ୍ୟା ପଦ୍ଧତି, ତୁମମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ,
ଆମେ ଦ୍ୱିକ ସଂଖ୍ୟା ପଦ୍ଧତି କାହିଁ ପଢ଼ିବା? ତାର କାରଣ ହେଉଛି କମ୍ପ୍ୟୁଟର ମଧ୍ୟରେ ବିଦ୍ୟୁତ ପ୍ରବାହିତ ଅବସ୍ଥାକୁ ଅନ୍ ଏବଂ ନ ହେଉଥିବା ଅବସ୍ଥାକୁ ଅଫ୍ କୁହାଯାଏ, ଏବଂ କମ୍ପ୍ୟୁଟର କେବଳ ଅନ୍ ଓ ଅଫ୍ କୁ ହିଁ ବୁଝିପାରିଥାଏ। ତେଣୁ ଆମେ ଅଫ୍କୁ ଶୂନ୍ୟ ଏବଂ ଅନ୍ ଅବସ୍ଥାକୁ ଏକ ନେଇ ଗୋଟେ ସଂଖ୍ୟା ପଦ୍ଧତି ଗଠିତ କରିଛୁ। ବର୍ତ୍ତମାନ ଆମେ ଦେଖିବା କିଭଳି ଆମେ ଦ୍ୱିକ ସଂଖ୍ୟାକୁ ଦଶିକ ସଂଖ୍ୟା ଭାବରେ ଦର୍ଶାଇ ପାରିବା। ଆମେ ଉଦାହରଣ ସ୍ୱରୂପ ଦ୍ୱିକ ପଦ୍ଧତିରେ ନେବା ଏକ ଏକ ଶୂନ ଶୂନ ଏକ ଏକ। ପ୍ରଥମ କଥା ଯେଉଁଟା ଆମେ ଦେଖିବାର ଅଛି ହେଲା ଯେ ଏଥିରେ 6ଟି ସଂଖ୍ୟା ଅଛି, ତେଣୁ ଦଶିକ ସଂଖ୍ୟା ଲେଖିଲା ବେଳେ ଆମର 2ର ପାୱାର୍ 5ରୁ ଆରମ୍ଭ ହୁଏ ଏବଂ 2ର ପାୱାର୍ ଗୁଡ଼ିକ କ୍ରମାଗତ ଭାବରେ 5, 4, 3, 2, 1 ଓ 0 ଯାଏଁ ଚାଲିଥାଏ। ବର୍ତ୍ତମାନ ବାମପଟରୁ ଦେଖିଲେ ଆମେ 1 ଦେଖୁ, ତ ତାକୁ 1×2^5ରେ ମଲ୍ଟିପ୍ଲାଏ କରିବା। ସେହିଭଳି ଆମେ ଗୋଟେ ଗୋଟେ ଡାହାଣ ପଟକୁ ଯିବା ଏବଂ 1 କି 0 ଯାହା ଥିବ ତାକୁ ନିଜ ନିଜ 2 ଟୁ ଦ ପାୱାର୍ ସେହି ସଂଖ୍ୟା ସହିତ ଗୁଣନ କରି କରି ଚାଲିବା। ଏବେ ହେଲା 1×2^4, ସେହିଭଳି ଏଠି 0 ଅଛି, ତ ଆମେ କ'ଣ କରିବା ନା 0×2^3, ତାପରଟା 0 ଅଛି, ସେହିଭଳି ଏଇଟା ହେବ 0×2^2। ତାପରେ ଯେଉଁ 2ଟା 1 ଅଛି ସେ 2ଟା ହେବେ 1×2^1, ଆଉ ଶେଷକୁ 1×2^0। ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ ମିଶ୍ରଣ କଲେ ଆମେ ପାଇବା 51, ଯାହାକି 1×1/0/0/1×2^51 ଦଶିକ ପଦ୍ଧତିରେ ଲେଖା ହୋଇଛି। ବର୍ତ୍ତମାନ ଆମେ ଆଉ ଏକ ଉଦାହରଣ ନେବା। ଏ ସଂଖ୍ୟାଟି ହେଉଛି 1×0/0/1×2^51 ପଦ୍ଧତିରେ। ପ୍ରଥମ କଥା ଆମେ ଦେଖୁ କି ଏଠି 5ଟି ସଂଖ୍ୟା ଅଛି, ତେଣୁ ଦଶିକ ଲେଖିବା ପାଇଁ 2ର ପାୱାର୍ ଆମେ 4ରୁ ଆରମ୍ଭ କରିଥାଉ ଏବଂ ପ୍ରଥମେ ବାମ ପଟେ ଅଛି 1, ତ ପ୍ରଥମ ସଂଖ୍ୟା ହେଲା 1×2^4। ସେହିଭଳି କ୍ରମାଗତ ଭାବରେ ଯାଇ ଆମେ ପାଉ 0×2^3, ତାପରେ 1×2^2, ତାପରେ 0×2^1, ଆଉ ଶେଷରେ 1×2^0। ଏସବୁକୁ ମିଶାଇ ଆମକୁ ମିଳେ 21, ଯାହାକି ଏହି ସଂଖ୍ୟାର ଦଶିକ ପଦ୍ଧତି ଅଟେ। ଏବେ ଦେଖିବା କିଭଳି ଆମେ ଦଶିକ ସଂଖ୍ୟାକୁ ଦ୍ୱିକ ପଦ୍ଧତିରେ ପ୍ରକାଶ କରୁ। ଉଦାହରଣ ସ୍ୱରୂପ ଆମେ ଦଶିକ ସଂଖ୍ୟାରେ 25 ନେଇଛୁ, ଆମେ 25କୁ 2ରେ ଭାଗ କରୁ ଏବଂ ଦେଖୁ କି 12 ହେଉଛି ଭାଗଫଳ ଏବଂ 1 ହେଉଛି ଭାଗ ଶେଷ। ପୁଣି ଆମେ 12କୁ 2ରେ ଭାଗ କରୁ ଏବଂ ଦେଖୁ କି 6 ହେଉଛି ଭାଗଫଳ ଏବଂ 0 ହେଉଛି ଭାଗ ଶେଷ, ଏବଂ ପୁଣି ଥରେ 6କୁ 2ରେ ଭାଗ କରୁ ଏବଂ ଦେଖୁ କି 3 ହେଉଛି ଭାଗଫଳ ଏବଂ 0 ହେଉଛି ଭାଗ ଶେଷ। ଏହିଭଳି ଆମେ କରି କରି ଯାଉ ଯେତେବେଳେ କି ଭାଗଫଳ 0 ନ ପହଞ୍ଚି ଯାଉ। ବର୍ତ୍ତମାନ ଆମେ ଦେଖିବା କି 1, 0, 0, 1 ଆଉ 1 ଏ 5ଟି ହେଉଛନ୍ତି ଭାଗ ଶେଷ। ତେଣୁ 25 ଯଦି ଦଶିକରେ ଲେଖା ହୋଇଛି ତାର ଦ୍ୱିକ ପଦ୍ଧତିରେ ପ୍ରକାଶ କରିବା ପାଇଁ ଆମେ ଭାଗ ଶେଷକୁ ଓଲଟା ପ୍ରକ୍ରିୟାରେ ଦେଖିବା 1, 1, 0, 0, 1 ଯାହାକି ଏଠି ଅଛି। ତେଣୁ 25 ଦଶିକ ପଦ୍ଧତିରେ ହେଲେ 1, 1, 0, 0, 1 ହେଉଛି ଦ୍ୱିକ ପଦ୍ଧତିରେ। ଆମେ ବର୍ତ୍ତମାନ ଆଉ ଏକ ଉଦାହରଣ ଦେଖିବା ଯେଉଁଥିରେ କି ଆମକୁ ଦଶିକ ସଂଖ୍ୟାକୁ ଦ୍ୱିକ ସଂଖ୍ୟାରେ ଲେଖିବାର ହୁଏ। ଏଥର କିନ୍ତୁ ଆମକୁ ଦିଆଯାଇଥିବା ସଂଖ୍ୟା ହେଉଛି 73। ଠିକ୍ ପୂର୍ବ ପ୍ରଶ୍ନ ଭଳି ପ୍ରଥମେ ଆମେ ଆରମ୍ଭ କରୁ 73କୁ 2ରେ ଭାଗ କରି। ଆମେ ଦେଖୁ ଯେ ଭାଗ ଶେଷ ହେଉଛି 1 ଏବଂ ଭାଗଫଳ 36। ପୁଣି ଥରେ 36କୁ 2ରେ ଭାଗ କଲେ ଆମକୁ ମିଳେ ଭାଗଫଳ 18 ଏବଂ ଭାଗ ଶେଷ 0। ସେହିଭଳି 18କୁ ଭାଗ କଲେ 2ରେ ଆମକୁ ମିଳେ 0 ଭାଗ ଶେଷ ଏବଂ 9 ଭାଗଫଳ। ଏହିଭଳି ଯଦି ଆମେ କରି କରି ଯିବା ଆମେ ଦେଖିବା 9ରେ ଆସିବ 1 ଏବଂ 4, 4ରେ ଆସିବ ଭାଗ ଶେଷ 0 ଏବଂ ଭାଗଫଳ 2, 2ରେ ଆସିବ ଭାଗ ଶେଷ 0 ଏବଂ ଭାଗଫଳ 1, ଆଉ ଶେଷରେ 1ରେ ଆସିବ ଭାଗ ଶେଷ 1 ଏବଂ ଭାଗଫଳ 0।
ଯେତେବେଳେ ଆମେ ଶୂନ ଦେଖୁ ଆମେ ଅଟକି ଯାଉ, କାରଣ ଆମେ ଜାଣୁ ଯେ ଆମ କାର୍ଯ୍ୟ ସମାପ୍ତ ହୋଇଛି। ପୂର୍ବ ପ୍ରଶ୍ନ ଭଳି ଆମେ ଭାଗଶେଷ ଗୁଡ଼ିକୁ ଓଲଟା କ୍ରମରେ ଲେଖିଥାଉ ଏବଂ ଆମେ ପାଉ କି 73 10 ଯାହା 2 କରେ ତାହା 1 0 0 1 0 0 1।